କୋଭିଡ୍ର ତୃତୀୟ ଲହର ପାଇଁ ପ୍ରସ୍ତୁତ କେନ୍ଦ୍ର ସରକାର। ଦେଶରେ ପ୍ରତିଷ୍ଠା ହେବ 50 ମଡ୍ୟୁଲାର ହସ୍ପିଟାଲ। କୋଭିଡ୍ ଚିକିତ୍ସା ପାଇଁ ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। 3 ମାସ ମଧ୍ୟରେ ଶେଷ ହେବ ନିର୍ମାଣ କାର୍ଯ୍ୟ। ଲୋକଙ୍କୁ ସୁରକ୍ଷିତ ରଖୁଛି କରୋନା ଟିକାର ଗୋଟିଏ ଡୋଜ୍। ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ 98% ସଂକ୍ରମଣର ବିପଦ ନାହିଁ। ଚଣ୍ଡିଗଡ଼ର PGI ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଦେଶର ଅନ୍ୟ ବଡ଼ ହସ୍ପିଟାଲରେ ରିସର୍ଚ୍ଚ ଆରମ୍ଭ। ଶିଶୁଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲା ଆୟୁଷ ମନ୍ତ୍ରଣାଳୟ। ମାସ୍କ ପିନ୍ଧିବା, ଯୋଗାସନ, ଆୟୁର୍ବେଦ ଉପଚାର ଉପରେ ଗୁରୁତ୍ୱ। COVID-19ର 5ଟି ଲକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ। ପିତାମାତାଙ୍କ ଟିକାକରଣକୁ ଗୁରୁତ୍ୱାରୋପ। ଦେଶରେ ତଳମୁହା କରୋନା ସଂକ୍ରମଣ। 72 ଦିନରେ ସର୍ବନିମ୍ନ ସ୍ତରରେ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 70,421 ନୂଆ କେସ୍। ଦେଶରେ ସାପ୍ତାହିକ ପଜିଟିଭିଟି ହାର 4.54%। ଆରୋଗ୍ୟ ହାର 95.43%। ଏବଂ ଆଜିଠୁ ଅନ୍ଲକ୍ ହେଲା ଦିଲ୍ଲୀ। ରାଜଧାନୀରେ ଖୋଲିଲା ମଲ୍, ରେସ୍ତୋରାଁ ଓ ଜିମ୍। ସରକାରୀ ଅଫିସରେ 100% ଗ୍ରୁପ୍ ଏ କର୍ମଚାରୀଙ୍କୁ ଆସିବାକୁ ଅନୁମତି। 50% କ୍ଷମତା ସହିତ ଗଢ଼ିଲା ମେଟ୍ରୋ ଏବଂ ବସ୍ ସେବା। ସେପଟେ ଉତ୍ତରାଖଣ୍ଡର ସ୍ଥାନୀୟ ଲୋକଙ୍କୁ 4 ଧାମ ପାଇଁ ମିଳିଲା ଅନୁମତି।